ମୋ ଫାର୍ମ ହାଉସ୍ରେ ଦେଖନ୍ତୁ ଆଜି ବଢ଼ିଆ କାକୁଡ଼ି ବର୍ତ୍ତମାନ ହେଇଛି। କାକୁଡ଼ି ଦେଖନ୍ତୁ କେଉଁ ଟାଇପ୍ର କେତେ ସୁନ୍ଦର କାକୁଡ଼ି ହେଇଛି। ଦେଖନ୍ତୁ କାକୁଡ଼ି ପୁରା ଆଉ ଏତେ ଟେଷ୍ଟି କାକୁଡ଼ି, ବିନା ସାର, ବିନା କେମିକାଲ, ବିନା କୌଣସି ପ୍ରକାର ଔଷଧ, ବିନା କାକୁଡ଼ି ଫଳିଛି। ଏତେ ସୁନ୍ଦର ଟେଷ୍ଟ ଆଉ ଏତେ ମିଠା ଲାଗୁଛି, ଆପଣ ବିଲିଭ୍ କରିପାରିବେନି। ପ୍ରକୃତରେ ବିନା ସାର, ବିନା ଔଷଧରେ ଯେଉଁ ଜିନିଷ ହୁଏ ତା ଟେଷ୍ଟ ଭାରି ବହୁତ ବଢ଼ିଆ। ଏ କାକୁଡ଼ି ଦେଖିଲେ କେଉଁ ଭଳି ଜହ୍ନି ଫଳିଛି ଦେଖନ୍ତୁ, କେତେ ସୁନ୍ଦର ଜହ୍ନି। ଏଠି ସବୁ ଜହ୍ନି କେତେ ବଢ଼ିଆ ଭାବରେ ସୁନ୍ଦର ଭାବରେ ଜହ୍ନି, କେଉଁ ପରିମାଣରେ ଜହ୍ନି। ଏଇଟା ମଞ୍ଜି ପାଇଁ ଛଡ଼ାଯାଇଛି, ଏଇଟା ମଞ୍ଜି ପାଇଁ, ଏଇଟା ମଞ୍ଜି ରହିବ ନେକ୍ସଟ ପାଇଁ। ଜହ୍ନି ଦେଖନ୍ତୁ କେତେ ସୁନ୍ଦର ବଢ଼ିଆ ଭାଗରେ ଜହ୍ନି ହେଇଛି। ଏଠି ଛତୁ ବେଡ଼ ବି ଆମେ ପକାଇଛୁ। ଜହ୍ନି ଦେଖନ୍ତୁ କେଉଁ ରେଞ୍ଜରେ ଜହ୍ନି ଫଳିଛି, ଯୁଆଡ଼େ ଦେଖିବେ ଜହ୍ନି ଫଳିଛି। ଆହୁରି ଭରପୁର କଷି ହେଇଛି, ବହୁତ ଜହ୍ନି ତୋଳା ହେଲାଣି। ଜହ୍ନି ବହୁତ ବଢ଼ିଆ ହେଲା, ଏତେ ବଢ଼ିଆ ଜହ୍ନି, ଏତେ ଜହ୍ନି ଖିଆ ହେଲାଣି। ଆହୁରି ବି ଜହ୍ନି ବହୁତ କଷି ହେଇଛି, ଆଉ ବହୁତ ଏବେ କାଲିକି ଆହୁରି ତୋଳାଯିବ ଜହ୍ନି। ଇଏ ଆମେ ନିଜେ ଘରେ ଖାଇବା ପାଇଁ କରିଛୁ, ମାନେ ବିକ୍ରି ପାଇଁ ନୁହଁ। ଆମେ କିଣିକି ଖାଇବା ଅପେକ୍ଷା ବାହାରୁ ନିଜେ କରିକି ଖାଇବାରେ ଗୋଟେ ଅଲଗା ମଜା ଥାଏ। ନିଜେ ପରିଶ୍ରମ କରିକି ତା'ର ଯେଉଁ ତୋଳିକି ନେଇ ଖାଇଲା ବେଳକୁ ତା'ର ଯେଉଁ ଆତ୍ମସନ୍ତୁଷ୍ଟିଟା ଆପଣ ବିଶ୍ୱାସ କରିପାରିବେନି। ଆଉ ଛତୁ ବେଡ଼ ତ ପଡ଼ିଛି, ଛତୁ ବେଡ଼ ହେଇନି, 7 ଦିନ 12 ଦିନ ହେଲା ପରେ ଖୋଲାଯିବ। ଏପଟେ ପଡ଼ିଛି 4ଟା, ଏପଟେ ପଡ଼ିଛି 5ଟା ବେଡ଼, ଆଉ ସେପଟକୁ ପଡ଼ିଛି 2ଟା ବେଡ଼, ମୁଁ ଦେଖେଇବି। ବାକି ଦେଖନ୍ତୁ କଲରା, ଭେଣ୍ଡି, ବାଇଗଣ, ଝୁଡ଼ୁଙ୍ଗ, ଯେଟା କଲରା, କଲରା ତା ମାଡ଼ିଛି, କଲରା ତୋଳା ହେଇଯାଇଛି। ତଥାପି ଗୋଟେ ଗୋଟେ ଯେଉଁଟା କେମିତି କେଉଁଠି ଅଛି, ଆଉ ତୋଳା ହେଇଥିଲା କଲରା। ବର୍ତ୍ତମାନ କଷି ହେଉଛି, ସବୁ ଫୁଲ ହେଇଛି। ଏଠି କଷି ହେଇଛି ଦେଖନ୍ତୁ, ତୋଳା ହେଇଯାଇଛି। ଆଉ ଏଠି ବର୍ତ୍ତମାନ ଏଠି କଲରା ଏଇଭଳିଆ ହେଇଛି, ସେଠି କଲରା। ତାପରେ ଦେଖନ୍ତୁ ଭେଣ୍ଡି, ଭେଣ୍ଡି କେତେ ବଢ଼ିଆ ଭାଗରେ ଭେଣ୍ଡି, ଭରପୁର ଭେଣ୍ଡି ହେଇଛି। ବାଇଗଣ, ବାଇଗଣ ଦେଖନ୍ତୁ, ଏଇଟା ଥୋଲି ବାଇଗଣ। ଏଟା ଗୋଟେ ବାଇଗଣ, ଏଠି ଗୋଟେ ସୁନ୍ଦର ଭାଗରେ ଏ ବାଇଗଣଟି ହେଇଗଲାଣି, ଏଟା ତୋଳାଯିବ। ବାଇଗଣ, ଭେଣ୍ଡି, କାକୁଡ଼ି ତ ଦେଖିଲେ 4 ମନ୍ଦା କାକୁଡ଼ି ଲାଗିଛି। 2 ମନ୍ଦା କାକୁଡ଼ିରେ କାକୁଡ଼ି ବର୍ତ୍ତମାନ ତୋଳା ହେଇଗଲାଣି, ଥରେ 2 ଥର, ଏଇଟା ତୃତୀୟ ଥର ତୋଳା ହେବ। ସେପଟକୁ ତ କାକୁଡ଼ି ମୁଁ ଦେଖେଇଲି। ଭେଣ୍ଡି ଦେଖନ୍ତୁ, ଫୁଲ ଗଛ ଲାଗିଛି, ଭଣ୍ଡା ଗଛ ଲାଗିଛି, ଭଣ୍ଡା ବି ତୋଳା ଖିଆ ହେଉଛି। ବର୍ତ୍ତମାନ ଫୁଲ ଗଛ। ଇଏ ମକା ଦେଖନ୍ତୁ, ମକା ଲଗେଇଥିଲି ଆମେ, ମକା ଏକ୍ସପେରିମେଣ୍ଟ ପାଇଁ ଲଗେଇଥିଲୁ। ହେଇଛି, ବଢ଼ିବ ସବୁଥିରେ, କିନ୍ତୁ ହେଇଛି କମ୍ପଲ୍ ସବୁଥିରେ 1 2ଟା ଯେମିତି ହେଇଛି ମକା। ଦେଖନ୍ତୁ ମକା ଯେମିତି ହେଲେ 1 2ଟା ମକା ସବୁଥିରେ ହେଇଛି। ମକା ଏପଟ ସାଇଡ଼୍ଟା ପୁରା ଭେଣ୍ଡି, ବାଇଗଣ ଦେଖନ୍ତୁ ଭରପୁର ଭେଣ୍ଡି, ବାଇଗଣ ସଫିସିଏଣ୍ଟ। ଭେଣ୍ଡି, ବାଇଗଣ ବହୁତ ତୋଳା ହେଲାଣି, କିନ୍ତୁ ବାଇଗଣରେ ଟିକେ ପୋକ ଲାଗିଲେ ଆମେ ଯେହେତୁ ଔଷଧ ସ୍ପ୍ରେ କରିନୁ। ଦେଖନ୍ତୁ ଭେଣ୍ଡି, ଭେଣ୍ଡି ବହୁତ, ଭେଣ୍ଡି ବହୁତ, ବହୁତ ଭେଣ୍ଡି, ବହୁତ ଜହ୍ନି ଫଳିଲାଣି। ବାଇଗଣ ଦେଖନ୍ତୁ, ଫୁଲ, ମନ୍ଦାର ଫୁଲ ଦେଖନ୍ତୁ, କେତେ ସୁନ୍ଦର ମନ୍ଦାର ଫୁଲଟେ ହେଇଛି। କି ସୁନ୍ଦର ମନ୍ଦାର ଫୁଲ ଲାଗୁଛି, ମାଆଙ୍କ ପାଖରେ ଦେଲେ ନା ମନ ପୁରା ଖୁସି ହେଇଯିବ। ଏପଟେ ଝୁଡ଼ୁଙ୍ଗ, ଝୁଡ଼ୁଙ୍ଗ ବହୁତ ଖିଆ ହେଲାଣି। ଝୁଡ଼ୁଙ୍ଗ ଏତେ ତୋଳା ହେଲାଣି, ଆହୁରି ଭରପୁର କଷି ହେଇଛି। ଆଉ ଝୁଡ଼ୁଙ୍ଗ ମାନେ କେତେ ଥର ତା'ର ତୋଳା ହେଲାଣି ଠିକଣା ନାହିଁ। ମନ୍ଦାର ଭେରାଇଟି ମନ୍ଦାର, ବହୁତ ମନ୍ଦାର ଲାଗିଛି। ଏଠି ଲଙ୍କା ଗଛ କିଛି ଲାଗିଛି, ଗେଣ୍ଡୁ ଗଛ, ଝୁଡ଼ୁଙ୍ଗ ତ ଭରପୁର ଝୁଡ଼ୁଙ୍ଗ ଖିଆ ହେଲାଣି। ଗେଣ୍ଡୁ ଗଛ ଦେଖନ୍ତୁ କେଉଁ ଭଳିଆ ଗେଣ୍ଡୁ ଫୁଲ ହେଇଛି, ଆହୁରି ବି ତା ଦେହରୁ ଚାରା କରାହେଉଛି। ଗେଣ୍ଡୁ ଫୁଲ ନିଜ ବାଡ଼ିରୁ ତୋଳି ନେଇକି ଦେଲା ଭଳି, ଗେଣ୍ଡୁ ଫୁଲ ତୋଳି ନେଇକି ଦେଲେ ତା'ର ଗୋଟେ ଅଲଗା ଠାକୁରଙ୍କୁ ଆସ। ଏଇଠି ଗୋଟେ ବାଇଗଣ ଅଛି ଦେଖନ୍ତୁ, କେତେ ସୁନ୍ଦର ବାଇଗଣ ହେଇଛି। ବାଇଗଣ ଦେଖିପାରୁଛନ୍ତି, କେତେ ବଢ଼ିଆ ବାଇଗଣ ହେଇଛି। ଗଛଟି ଦେଖନ୍ତୁ, କେତେ ସୁନ୍ଦର ଗଛଟି ହେଇଛି, ବାଇଗଣ ଗଛ। ଏଇଟା ଗୋଟିକା ଲଗା ହେଇଥିଲା। ମନ୍ଦାର ବହୁତ ଭେରାଇଟିର ମନ୍ଦାର ଲାଗିଛି, ଛୋଟ ବଡ଼। ଏଠି ଗୋଟେ ମନ୍ଦାର। ଏ ଗୋଲାପ ଗଛ ଦେଖନ୍ତୁ, ସେଠି ରେଡ଼୍ ଗୋଲାପ, ଏଠି ଗୋଟେ ଗୋଲାପ ଲାଗିଛି, ଏଇଟା ପିଙ୍କ କଲର। ଏଠି ଗୋଟେ ଗୋଲାପ ଲାଗିଛି। ଇଏ ଗୋଟେ ଫୁଲ ଲାଗିଥିଲା,
एक्सपीरियंस बहुत सुंदर लगुच फुलटी छोटिया फुल कि बहुत सुंदर लगुच फुलटी सुंदर फुल गेंडु फुल गोलाप फुटी देखु सुंदर गोलाप फुटी आहरी कढ़ होती फुटब ये देखो फुटी मंदार फुल गोलाप फुल गोलाप एटा गोटे मंदार कढ़ होती टगर गछ लगी विभिन्न प्रकार टगर फुल भी फुटला एमती आम फार्म हाउसटी ये गोटे जगह भड़ा नहीं कि ये किसी गछ लगे निज घर फुल